ଚିତ୍ରାପୁର ଜଙ୍ଗଲ। ଜଙ୍ଗଲଟା ଯେତେ ସୁନ୍ଦର, ସେଠାକାର ପଶୁପକ୍ଷୀମାନେ ମଧ୍ୟ ସେତେ ଭଲ। ସମସ୍ତେ ମିଳିମିଶି ସେଇଠି ରୁହନ୍ତି। ଗଛଲତା, ପାଣି ପବନ କେଉଁଥିରେ ମଧ୍ୟ କାହାର କିଛି ଅସୁବିଧା ନାହିଁ। ଜଣେ ଆଉ ଜଣଙ୍କୁ ବହୁତ ସାହାଯ୍ୟ କରନ୍ତି। ସେ ଜଙ୍ଗଲର ଗଛଲତା ଭାରି ସୁନ୍ଦର ଥିଲା। ସେ ଜଙ୍ଗଲରେ ଗୋଟେ ଗଛ ଥିଲା, ଯାହା ବହୁତ ରଙ୍ଗ ବେରଙ୍ଗ ଆଉ ବହୁତ ସୁନ୍ଦର। ଅନେକ ଦିନରୁ ଖାଲି ପଡ଼ିଥିବାରୁ ଟିକି ଚଢ଼େଇ ସେ ଗଛ ଉପରେ ଗୋଟେ ସୁନ୍ଦର ଘର ବନେଇଲା। ସେ ଘର ବନେଇବା ପାଇଁ ଟିକି ଚଢ଼େଇ ଅନେକ ପରିଶ୍ରମ କରିଥିଲା। ଯାହା ହେଉ, ଘର କାମ ତ ସରିଗଲା, ହେଲେ ଏବେ ଭିତର ଟିକେ ରଙ୍ଗ ମାରିବାର ବାକି ଅଛି। ହେ ଭଗବାନ, କେତେ କଷ୍ଟ ଏ ଘର ବନେଇବାଟା ଆଉ ତାକୁ ସଜାଡ଼ିବାଟା। ହେଲେ ଆଉ କିଛି ଚିନ୍ତା ନାହିଁ। ଖରା, ବର୍ଷା, ଶୀତ ସବୁ ଋତୁରେ ଏ ଘର ମତେ ଅନେକ ସାହାଯ୍ୟ କରିବ। ହଉ, ମୁଁ ବହୁତ ଥକି ଗଲିଣି, ଏବେ ଯାଏ ଟିକେ ବିଶ୍ରାମ କରେ। ଏମିତି ଟିକି ଚଢ଼େଇର ହସ ଖୁସିରେ କିଛି ଦିନ ବେଶ ଆରାମରେ କଟିଯାଏ। ଥରେ ଜଙ୍ଗଲକୁ ଗୋଟେ ମାଙ୍କଡ଼ ଆସିଲା। ମାଙ୍କଡ଼ଟା ଅନେକ ଚଞ୍ଚଳ ଆଉ ଦୁଷ୍ଟ ଥିଲା। ମୁଁ ଗୋଟିଏ ମାଙ୍କଡ଼, ମୋ ନାଁ ତୁଳାରାମ। ସମସ୍ତଙ୍କୁ ହଇରାଣ କରିବା ମୋ କାମ। ଅନ୍ୟ ଜଙ୍ଗଲରେ ସମସ୍ତଙ୍କୁ ହଇରାଣ କଲି, ସେଠୁ ତଡ଼ା ଖାଇଲି, ସେଥିପାଇଁ ଚିତ୍ରାପୁର ଜଙ୍ଗଲକୁ ପଶି ଆସିଲି। ଏମିତି ଗୀତ ଗାଇ ଗାଇ ତୁଳାରାମ ମାଙ୍କଡ଼ ଜଙ୍ଗଲ ଭିତର ସାରା ବୁଲିଲା। ବୁଲି ବୁଲି ସେ ପହଞ୍ଚିଲା ସେ ସ୍ଥାନକୁ, ଯେଉଁଠାରେ ଟିକି ଚଢ଼େଇର ସୁନ୍ଦର ଗଛ ଆଉ ଘର ଥାଏ। ମୁଁ ବହୁତ ଥକି ଗଲି, ମୁଁ ଏଇଠି ଟିକେ ବସି ପଡ଼େ। ଆରେ, ଆଜି ମୋ ମୁଣ୍ଡକୁ କିଛି ଦୁଷ୍ଟ ବୁଦ୍ଧି ଆସୁନି କାହିଁକି? ଲାଗୁଛି ମୁଁ ବହୁତ ଥକି ଯାଇଛି। ହଉ, ଟିକେ ଶୋଇପଡ଼େ, ଉଠିଲେ ସବୁ ବୁଦ୍ଧି ବାହାରିବ। ସେପଟେ ଆଜି ଟିକି ଚଢ଼େଇ ବହୁତ ଖୁସି ଥାଏ, କାହିଁକି ନା ସେ ତିନି ତିନୋଟି ସୁନ୍ଦର ଅଣ୍ଡା ଦେଇଥାଏ। ଟିକି ଚଢ଼େଇ ତା ଅଣ୍ଡା ତା ଘରେ ସୁରକ୍ଷିତ ଅଛି ଭାବି ତା ଅଣ୍ଡାକୁ ଘରେ ରଖିଦେଇ ବାହାରକୁ ଖାଇବା ଆଣିବାକୁ ଗଲା। ଠିକ୍ ସେ ସମୟରେ ତୁଳାରାମର ବଦମାସି ଷ୍ଟାର୍ଟ ହେଇଯାଇଥାଏ। ତୁଳାରାମ ଖେଳି ଖେଳି ଟିକି ଚଢ଼େଇର ଘରକୁ ଭାଙ୍ଗି ତା ଅଣ୍ଡା ନଷ୍ଟ କରିଦେଲା। ଠିକ୍ ସେ ସମୟରେ ଟିକି ଚଢ଼େଇ ଆସି ଦେଖିଲା ତା ଘର ଭାଙ୍ଗି ଯାଇଛି, ଅଣ୍ଡା ନଷ୍ଟ ହେଇଯାଇଛି। ସେ କାନ୍ଦିବାକୁ ଲାଗିଲା। ହେ ଭଗବାନ, ଏବେ ମୁଁ କଣ କରିବି? ମୋର ସବୁ ବ୍ୟର୍ଥ ହେଇଗଲା, ମୋ ଅଣ୍ଡା ଭାଙ୍ଗିଗଲା। ମୁଁ ଯାଏ, ମୁଁ ଚିଲ ରାଜାଙ୍କ ପାଖରେ ମାଙ୍କଡ଼ ବିରୁଦ୍ଧରେ କମ୍ପ୍ଲେନ କରିବି। ସେ ହିଁ ଏ ସମସ୍ୟାର ସମାଧାନ କାଢ଼ିବେ। ଚଢ଼େଇ ଆଉ ଟିକେ ବି ଡେରି ନ କରି ସିଧା ଗଲା ଚିଲ ରାଜାଙ୍କ ପାଖକୁ। ଚଢ଼େଇ ତାର ସବୁ ଘଟଣା ଚିଲ ରାଜାଙ୍କୁ କହିଲା। ମହାରାଜ, ସେ ମାଙ୍କଡ଼ ମତେ ବହୁତ ହଇରାଣ କରିଛି, ତାକୁ ଦଣ୍ଡ ମିଳିବା ନିହାତି ଦରକାର। ଚଢ଼େଇର ସବୁ କଥା ଶୁଣି ସାରି ଚିଲ ରାଜା ଗୋଟେ ସଭା ଆୟୋଜନ କଲେ। ଚିଲ ରାଜା କହିଲେ କି ମାଙ୍କଡ଼ ଦୁଷ୍ଟାମି କରିଛି, ସେ ଚଢ଼େଇର ଘର ଭାଙ୍ଗିଛି, ଏହା ଠିକ୍ ନୁହେଁ, ସେଥିପାଇଁ ମାଙ୍କଡ଼କୁ ଦଣ୍ଡ ମିଳିବା ଉଚିତ। ଏହା ଶୁଣି ମାଙ୍କଡ଼ କହିଲା, ମହାରାଜ, ଦଣ୍ଡ ତ ଦେଇଦେବି, ହେଲେ ଆପଣ ଟିକେ ସେ ଗଛ ତଳକୁ ତ ଦେଖନ୍ତୁ, କାଳେ ଆପଣଙ୍କ ମନ ପରିବର୍ତ୍ତନ ହେଇଯିବ। ମାଙ୍କଡ଼ର କଥା ଶୁଣି ଚିଲ ରାଜା ଗୋଟେ ଥର ଗଛ ତଳକୁ ଦେଖିଲେ। ଗଛ ତଳେ ବିରିୟାନୀ ପ୍ଲେଟକୁ ଦେଖି ଚିଲ ରାଜାର ମନ ପରିବର୍ତ୍ତନ ହେଇଗଲା। ରାଜା ତାଙ୍କ ଗଦିରୁ ତଳକୁ ଓହ୍ଲେଇ ଆସି କହିଲେ, ଚଢ଼େଇ, ଏଥିରେ ମାଙ୍କଡ଼ର କିଛି ଭୁଲ ନାହିଁ, ସବୁ ଭୁଲ ତୋର ଅଛି। ତୁ କାହିଁକି ସେ ଘରକୁ ଗଛ ଉପରେ ବନଉଥିଲୁ? ତୁ କୋଉ ଅନ୍ୟ ଜାଗାରେ ବନେଇ ପାରିଥାନ୍ତୁ। ଦଣ୍ଡ ମାଙ୍କଡ଼କୁ ନୁହଁ, ତତେ ମିଳିବା ଉଚିତ। ଦଣ୍ଡ ତତେ ମିଳିବ। ଏହା ଶୁଣି ଅନ୍ୟ ଚଢ଼େଇମାନେ ଜାଣିଗଲେ ଯେ ଚିଲ ରାଜା ମାଙ୍କଡ଼ର ଲାଞ୍ଚକୁ ଲୋଭ କରି ଏମିତି କଥା କହୁଛି। ଚଢ଼େଇମାନେ ବହୁତ ରାଗିଗଲେ। ଧୀରେ ଧୀରେ ଚିଲ ରାଜାର ପାଖକୁ ଯାଇ ତାକୁ ଖୁବ୍ ଛେଚିଲେ।